सुरंग अच्छे कि नहीं स्कैनिंग करके लेजर स्कैनिंग करके हमको सब सूचना देबे सब दिन से सतल को जाना पड़ जीवा ବାଟ ଅଛି କି ନାହିଁ ସେ ସବୁ ଆପଣଙ୍କର ଭିତର ରତ୍ନ ଭଣ୍ଡାର ଖାଲି ହେଇସାରିଲା ପରେ ଏଏସ୍ଆଇ ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନ୍ଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ ସବୁ ଜିନିଷ ସେତେବେଳକୁ ଜଣା ପଡ଼ିଯିବ କିଏ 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 ସିଏ ଶୁଣୁ ତ।